ନମସ୍କାର ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ମନୁଷ୍ୟ ଜୀବନର ସମସ୍ୟା ଏବଂ ତାହାକୁ ଏଡ଼ାଇବା ପାଇଁ ଅନେକ ଉପାୟ ବିଷୟରେ ମଧ୍ୟ କୁହାଯାଇଛି। କହିବାକୁ ଗଲେ ବାସ୍ତୁ ଦୋଷ ଅନେକ କାରଣରୁ ଉତ୍ପନ୍ନ ହୋଇଥାଏ। ଅନେକ ସମୟରେ ଗ୍ରହ ଚଳନରେ ପରିବର୍ତ୍ତନ କାରଣରୁ ଜୀବନରେ ଅନେକ ସମସ୍ୟା ଆସିଥାଏ। ଆଜିକାର ଏହି ଭିଡିଓରେ ଆମେ ଆପଣଙ୍କୁ କିଛି ଏପରି ବାସ୍ତୁ ନିୟମ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣ ଗ୍ରହ ଚଳନକୁ ବଦଳାଇ ପାରିବେ। ରୋଷେଇ ଘରେ ଥିବା କିଛି ଜିନିଷ ନାନା ଗ୍ରହ ସହିତ ଜଡ଼ିତ ଥାଏ। ସେହି ସବୁ ଜିନିଷ ଶେଷ ହେଲେ ଅଶୁଭ ଗ୍ରହର ସାମ୍ନା କରିବାକୁ ପଡ଼ିଥାଏ। ରୋଷେଇ ଘରେ ଥିବା ନାନା ପ୍ରକାରର ମସଲା ଶେଷ ହେଲେ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ରୋଷେଇ ଘରେ ଶୁଖିଲା ଲଙ୍କା ନିହାତି ରଖନ୍ତୁ। ଯଦି ତାହା ସମାପ୍ତ ହୁଏ, ତେବେ ଜାତକରେ ସୂର୍ଯ୍ୟ ଦୁର୍ବଳ ହେବେ। ରୋଷେଇ ଘରେ ଶୁଦ୍ଧ ଗାଈର ଘିଅ ସବୁବେଳେ ରହିବା ଉଚିତ। ସବୁ ପୂଜାରେ ଶୁଦ୍ଧ ଗାଈର ଘିଅ ବ୍ୟବହୃତ ହୁଏ। ଏହାକୁ ରୋଷେଇ ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ତାହାକୁ କେବେ ରୋଷେଇ ଘରେ ଶେଷ ହେବାକୁ ଦିଅନ୍ତୁ ନାହିଁ। ନାଲି ମସୁର ଡାଲି ବୁଧ ଗ୍ରହର ପ୍ରତୀକ ଅଟେ, ଯାହାକି ଚାକିରି କରୁଥିବା ବ୍ୟକ୍ତି ଏବଂ ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ରୋଷେଇ ଘରେ ମସୁର ଡାଲି ରଖିଲେ ବୁଧ ଗ୍ରହ ମଜବୁତ ହୋଇଥାନ୍ତି। ତାହାକୁ କେବେ ଶେଷ ହେବାକୁ ଦିଅନ୍ତୁ ନାହିଁ ଏବଂ ବୁଧବାର ଦିନ ତାହାର ଦାନ ନିଶ୍ଚୟ କରନ୍ତୁ। ସ୍ୱାସ୍ଥ୍ୟରେ ବାରମ୍ବାର ସମସ୍ୟା ଏବଂ ବିବାହ ଜନିତ ସମସ୍ୟା ଦେଖାଦେବାର ଅର୍ଥ ଗୁରୁ ଦୁର୍ବଳ। ତେଣୁ ରୋଷେଇ ଘରେ ଜିରା କେବେ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହେବା ସହିତ ଗୁରୁ ଗ୍ରହକୁ ଶାନ୍ତ ମଧ୍ୟ କରିଥାଏ। ରୋଷେଇ ଘରୁ ହଳଦୀ କେବେ ଶେଷ ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା ରାହୁ ଏବଂ କେତୁକୁ ଶାନ୍ତ ରଖିଥାଏ ଏବଂ ଜୀବନରୁ ସମସ୍ୟା ଦୂର କରିଥାଏ। କଳା ରାଶି ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ କେବେ ରୋଷେଇ ଘରେ ଶେଷ ହେବାକୁ ଦିଅନ୍ତୁ ନାହିଁ ଏବଂ ଶନିବାର ଦିନ ନିହାତି ଏହାର ଦାନ କରନ୍ତୁ। ଏହାଦ୍ୱାରା ଶନି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ରୋଷେଇ ଘରୁ ଅଟା ମଧ୍ୟ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହି କଥା ପ୍ରତି ଧ୍ୟାନ ଦେଲେ ଭବିଷ୍ୟତରେ ଧନ ଅଭାବ ସମ୍ବନ୍ଧୀୟ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ରୋଷେଇ ଘରେ କେବେ ଅଇଁଠା ବାସନ ଛାଡ଼ନ୍ତୁ ନାହିଁ। ରୋଷେଇ ଘରେ ଛୁରୀକୁ ମଧ୍ୟ ଉଚିତ ସ୍ଥାନରେ ରଖନ୍ତୁ। ଏଣେ ତେଣେ ରହିଲେ କ୍ରୋଧ ବଢ଼ିଥାଏ ଏବଂ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଭୋଜନ ବନାଇ ସାରିବା ପରେ ରୋଷେଇ ଘରକୁ ଭଲ ଭାବରେ ସଫା କରିଦିଅନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟ ଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।